ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ ସକାଳୁ ଉଠି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ସମସ୍ତେ ଭଗବାନଙ୍କୁ କିଛି ନା କିଛି ମାଗିଥାନ୍ତି ବା ନିଜର କଥା ଭାବନାକୁ ଭଗବାନଙ୍କୁ ଜଣାଇଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ କ'ଣ କହିବା ଉଚିତ, ସେ ବିଷୟରେ ସାଇବାବା କ'ଣ କୁହନ୍ତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ସାଇ ବାବା, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଭଗବାନ ସାଇରାମ କହନ୍ତି କି କାହାର କେବେ ବି ନିନ୍ଦା କର ନାହିଁ କି କାହା ସହିତ କେବେ ବି ଶତ୍ରୁତା କର ନାହିଁ, ନା କାହାକୁ ଘୃଣା କର ନା କାହାକୁ ଈର୍ଷା କର, କାହାକୁ ମଧ୍ୟ ଈର୍ଷା କର ନାହିଁ। ନିଜେ ନିଜକୁ ସେଇ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଅର୍ପଣ କରିଦିଅନ୍ତୁ ଏବଂ ସବୁବେଳେ ଏହା ପ୍ରାର୍ଥନା କରନ୍ତୁ କି ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ମୁଁ କେବଳ ଏତିକି ଚାହୁଁଛି କି ମୁଁ ସବୁବେଳେ ଆପଣଙ୍କୁ ଭକ୍ତି କରୁଥାଏ। ମୋତେ ନା ଧନ ଦରକାର ନା ସମ୍ପତ୍ତି, ମୁଁ କେବଳ ଆପଣଙ୍କର କୃପାର ପାତ୍ର ହେବାକୁ ଚାହୁଁଛି। ଏହି ସଂସାରର ପାପ, ତାପ ଏବଂ ଅଭିଶାପ ମୋତେ ବହୁତ କଷ୍ଟ ଦେଉଛି। ଏଠାର ଲୋଭ, ମୋହ ମୋତେ ନିଜ ଆଡ଼କୁ ଆକର୍ଷିତ କରୁଅଛି। ହେ ପ୍ରଭୁ, ମୋତେ ଏତିକି କେବଳ ମନୋବଳ ଦିଅନ୍ତୁ କି ମୋ ମନ ସବୁବେଳେ ତୁମ ଚରଣରେ ସେବାରେ ହିଁ ଲାଗି ରହିଥାଉ, ଆପଣଙ୍କ ଆଡ଼କୁ ଇଏ ସବୁବେଳେ ଆକର୍ଷିତ ହେଇଥାଉ। ମୋ ମନକୁ କେବେ ବି ଅହଙ୍କାର ନ ଛୁଉଁ, ସେଠାରେ କେବେ ବି ପାପୀ ବିଚାର ପାଇଁ କୌଣସି ମଧ୍ୟ ଜାଗା ନ ରହୁ। ମୋ ମନର ସବୁ କୋଣରେ ଆପଣଙ୍କର ସ୍ମୃତିରେ ଭରିଯାଉ। କେବଳ ଆପଣଙ୍କର ଆଶୀର୍ବାଦର ଛାଇ ତଳେ ମୋତେ ରହିବାକୁ ଦିଅନ୍ତୁ ପ୍ରଭୁ। ଆପଣ ସବୁବେଳେ ସବୁ ସଙ୍କଟରୁ ନିଜର ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଏହି ସଂସାର ରୂପୀ ଭବସାଗରରେ ମୋର ଜୀବନ ରୂପୀ ଡଙ୍ଗା ବିକାର ପରି ଝଡ଼ ତୋଫାନରେ ବୁଡ଼ିବାକୁ ଯାଉଛି ପ୍ରଭୁ। ଏହାକୁ କେବଳ ଆପଣ ହିଁ ମୋର ପାର କରିପାରିବେ ପ୍ରଭୁ। ଏହାକୁ ପାର କରିଦିଅନ୍ତୁ ପ୍ରଭୁ, ଏହାକୁ ପାର କରିଦିଅନ୍ତୁ।